세상 어린 바위 जहाँ पाई हारी बारा माने मृत्यु ନିଜେ ଦେଇଥିବା କଥା ରଖିବା ପାଇଁ ଯେତେ ଅଧିକ ହବ ଅନ୍ଧାର ସେତେ ଭୟଙ୍କର ହବ ପ୍ରଭାବ। ଆସୁଛି ସିଏ ଶେଷ ଲଢ଼େଇ ପାଇଁ जहाँ पाई हारी बारा माने मृत्यु ନିଜେ ଦେଇଥିବା କଥା ରଖିବା ପାଇଁ ଯେତେ ଅଧିକ ହବ ଅନ୍ଧାର ସେତେ ଭୟଙ୍କର ହବ ପ୍ରଭାବ। ଆସୁଛି ସିଏ ଶେଷ ଲଢ଼େଇ ପାଇଁ जहाँ पाई हारी बारा माने मृत्यु